ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ଗଜଲକ୍ଷ୍ମୀ ପୂଜା ଆଉ କୁମାର ପୂର୍ଣ୍ଣମୀ ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ବିଶେଷ କରି ସମସ୍ତ କୁମାରୀମାନଙ୍କୁ ଏଇ କୁମାର ପୂର୍ଣ୍ଣମୀ ପାଇଁ ହୃଦୟରୁ ଶୁଭେଚ୍ଛା ଆଉ ଶୁଭକାମନା। ଏଇ ପରିପ୍ରେକ୍ଷୀରେ ମୋତେ ଗୋଟେ ସୁଯୋଗ ମିଳିଛି ଯେ ମୁଁ ମୋ ନିଜର ଗୋଟେ ଅନୁଭୂତି ଆପଣମାନଙ୍କ ଆଗରେ ସେୟାର କରିବି। ଏଇ କୁମାର ପୂର୍ଣ୍ଣମୀ କଥା କହିଲେ ପିଲାବେଳେ ଝିଅମାନଙ୍କର ଯେତିକି ଉଦ୍ବେଗ ଥାଏ, ମୁଁ ମଧ୍ୟ ସେତିକି ଉତ୍ସାହ ସହିତ ଥାଏ ଏଇ ପର୍ବ ପାଇଁ। ଗତ 16-17 ବର୍ଷ ହେଇଯିବ, ଏ ପର୍ବକୁ ମୁଁ ମିସ୍ କରୁଛି। ମୁଁ ହୃଦୟରୁ ଆଜି ଗୋଟେ କଥା ସେୟାର କରୁଛି ଆପଣଙ୍କୁ। ମୁଁ ଏଇ କୁମାର ପୂର୍ଣ୍ଣମୀକୁ ବହୁତ ମିସ୍ କରୁଛି ଏଇଥିପାଇଁ, 1991 ମସିହା କଥା ମୁଁ କହିବି। 1991 ମସିହା ସବୁ ମସିହାର ଯେଉଁ କୁମାର ପୂର୍ଣ୍ଣମୀ, ମୋ ପାଇଁ ନିଶ୍ଚିତ ଭାବରେ ଗୋଟେ ମନେ ରହିବା ଭଳିଆ ବର୍ଷ। ଭଉଣୀମାନଙ୍କର କୁମାର ପୂର୍ଣ୍ଣମୀ ଥାଏ, ତେଣୁ ସକାଳୁ ସେ କଇଁ ଫୁଲ ସଂଗ୍ରହ କରିବା, ନୂଆ ଡ୍ରେସ୍ ସବୁ ଆସିଛି, ବାପା ବୋଉ ସମସ୍ତେ ଥାଆନ୍ତି, ଆମେ ଦୁଇ ଭାଇ ଏବଂ ଗୋଟେ ଆନନ୍ଦର ସହିତ ଥାଉ। ସନ୍ଧ୍ୟାବେଳେ ପୁଣି ସେ ଯେଉଁ ଖଇରେ ଭୋଗ ହୁଏ ଏବଂ ସେ ଦିନକୁ ସେ ଲାଗେନି କି ଝିଅମାନଙ୍କର ପର୍ବ ବୋଲି, କିନ୍ତୁ ଆମେ ବି ତାକୁ ବହୁତ ଆଗ୍ରହର ସହିତ ବହୁତ ଏନ୍ଜୟ କରୁ ସେ ପର୍ବରେ। ସେ ପର୍ବକୁ 16-17 ବର୍ଷ ହେଇଯିବ, ମୁଁ ମିସ୍ କରୁଛି। ପ୍ରକୃତରେ ମୁଁ କୁମାର ପୂର୍ଣ୍ଣମୀ କେବଳ ଗୋଟେ ଦିନ ବୋଲି ଲାଗୁଛି ମୋତେ। ଆଉ ସେଇ ଯେଉଁ ଆଗ୍ରହ, ସେଇ ଯେଉଁ ଉତ୍ସାହଟା ନାହିଁ ଏଇଥିପାଇଁ ଯେ ମୁଁ ଏହା କହିବିନି ଯେ ମୁଁ ମୋର ଝିଅ ନାହିଁ ବୋଲି। ମୁଁ ପାଖରେ ଭଉଣୀ ଘର କି ସାଙ୍ଗସାଥିମାନଙ୍କର ଝିଅ ଘର ଅଛି, ଯାଇପାରନ୍ତି। କିନ୍ତୁ ସମୟ ଚକ୍ରରେ ଆମେ କେମିତି ସମୟର ଦାସ ଆମେ। ସବୁ ପରିସ୍ଥିତିରେ ସବୁ ସମୟକୁ ନେଇକି ଆମକୁ ଚଳିବାକୁ ପଡ଼ିବ। ସେଇ ପର୍ବକୁ ମୁଁ ମିସ୍ କରୁଛି ଏଇଥିପାଇଁ ଯେ ତାର ସେ ମାହୋଲ ଆମ ଘରେ ଆଉ ଦେଖାଯାଉନି। ସେ 15-16 ବର୍ଷ ହେଲାଣି, ସାନ ଭଉଣୀର ବାହାଘର ପରେ ଯେଉଁ ସକାଳୁ ଉଠିକି ସେ ନୂଆ ଡ୍ରେସ୍ ଆସିଥିବ, ପୂଜା ସାମଗ୍ରୀ ସଂଗ୍ରହ କରିବା, କଇଁ ଫୁଲ ସଂଗ୍ରହ କରିବା, ଏ ସବୁର ସମାହାର ଆଉ ଦେଖିବାକୁ ମିଳୁନି କି ମୁଁ ପାଉନି ଦେଖିବାକୁ। ଆଉ ମୁଁ ଦୁଃଖରେ ଅଛି, ଠିକ୍ ଅଛି, ମିସ୍ କରୁଛି, କିନ୍ତୁ ସେଇ ଦିନର ସ୍ମୃତି ଗୁଡ଼ିକ ମୋତେ ଦୋହଲେଇ ଦେଉଛି। ମୁଁ ସେଇ ପରିପ୍ରେକ୍ଷୀରେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଜଣେଇବି ଇଏ କୁମାର ପୂର୍ଣ୍ଣମୀ ପାଇଁ। ସମସ୍ତ କୁମାରୀମାନଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ ଏବଂ ମା ଲକ୍ଷ୍ମୀଙ୍କର ପୂଜା ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ଇଏ ଥିଲା ମୋର ଅନୁଭୂତି, ମୁଁ କେବେ କୋଉଠି କହିନି। 1991 ମସିହା କୁମାର ପୂର୍ଣ୍ଣମୀ ମୋ ପାଇଁ ସବୁ ପାଇଁ ସବୁବେଳେ ପାଇଁ ମନେ ରହିବ। ମୁଁ ଆଜି ଗୋଟେ ସେୟାର କରିଦେଲି ଆପଣମାନଙ୍କୁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଧନ୍ୟବାଦ।